ନମସ୍କାର। ପୁଣି ଥରେ ଆପଣଙ୍କ ସାମ୍ନାକୁ ଆସିବା ପାଇଁ ଚେଷ୍ଟା କରିଛି। ଭାବୁଛି ସେଇ ଶ୍ରଦ୍ଧା, ସେହି ସ୍ନେହ ପ୍ରଦାନ କରିବେ। ସର୍ବପ୍ରଥମେ ଗାୟତ୍ରୀ ମହାମନ୍ତ୍ର। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଏକ ସୁନ୍ଦର ବିଷୟକୁ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବା ପାଇଁ ଚେଷ୍ଟା କରିଛି। ବିଷୟର ଶୀର୍ଷକ ହେଉଛି ଧର୍ମର ପରିଭାଷା କ'ଣ? ଧର୍ମ ଧ୍ରୁ ଧାତୁରେ ମନ ପ୍ରତ୍ୟୟ ଯୋଗ କଲେ ଯେଉଁ ପଦର ନିଷ୍ପନ୍ନ ହୁଏ, ତାହାର ନାମ ଧର୍ମ। ଧାରୟତେ ଇତି ଧର୍ମ। ଯାହାକୁ ଧାରଣ କଲେ ମଣିଷର କାୟକଳ୍ପ ହୋଇଯାଏ, ତାହାକୁ ତ ଧର୍ମ କହନ୍ତି। ଅନେକ ମୁନିଋଷିମାନେ ଧର୍ମ ବିଷୟରେ ଅନେକ କଥା ଲେଖିଛନ୍ତି, କିନ୍ତୁ ମନୁ ମହାରାଜ, ମହର୍ଷି ମନୁ ଲେଖିଛନ୍ତି, ଧୃତି କ୍ଷମା ଦମୋସ୍ତେୟ ଶୌଚମିନ୍ଦ୍ରିୟ ନିଗ୍ରହ ଧୀ ବିଦ୍ୟା ସତ୍ୟମ ଅକ୍ରୋଧମ୍ ଦଶକଂ ଧର୍ମ ଲକ୍ଷଣମ୍। ଧୈର୍ଯ୍ୟ, କ୍ଷମା, ମନର ସଂଯମ, ଚୋରିତ୍ୟାଗ, ଶୌଚ, ଇନ୍ଦ୍ରିୟ ସଂଯମ, ବୁଦ୍ଧି, ବିଦ୍ୟା, ସତ୍ୟ, କ୍ରୋଧ ନ କରିବା, ଏହା ହେଉଛି ଧର୍ମର 10ଟି ଲକ୍ଷଣ। ବହୁତ ଲୋକ ଯାହାକୁ ଧର୍ମ ବୋଲି ଭାବନ୍ତି, ତା ଧର୍ମ କମ୍, ଅନ୍ଧବିଶ୍ୱାସ ଅଧିକ ଥାଏ। କିଛି ନ ବୁଝି ବିଚାରି ଯାହାକୁ ବିଶ୍ୱାସ କରାଯାଏ, ତାହାକୁ ତ ଅନ୍ଧବିଶ୍ୱାସ କହନ୍ତି। କିନ୍ତୁ ଧର୍ମର ପଥରେ ଯିଏ ପଥିକ ହେବ, ତାର ତିନୋଟି ଲକ୍ଷଣ ଥିବା ଦରକାର। ସେ ତିନୋଟି ଲକ୍ଷଣ ହେଉଛି ଶ୍ରଦ୍ଧା, ବିଶ୍ୱାସ, ସମର୍ପଣ। ଶ୍ରଦ୍ଧା, ବିଶ୍ୱାସ ଏବଂ ସମର୍ପଣ ବିନା ଧର୍ମ ନିରର୍ଥକ ଅଟେ। ଧର୍ମର କୌଣସି ଲାଭ ନାହିଁ। ଧର୍ମର ପଥ କହିବାକୁ, ଶୁଣିବାକୁ ବହୁତ ସୁନ୍ଦର ଲାଗେ, କିନ୍ତୁ ସେ ପଥରେ ଚାଲିବା ଅତ୍ୟନ୍ତ କଷ୍ଟଦାୟକ। କେମିତି ଯଦି ଆପଣ କହିବେ, ଆମେ ସବୁବେଳେ କହୁ ଧର୍ମର ପଥ ଅତି ସହଜ। କିନ୍ତୁ ଯଦି ସହଜ ହୋଇଥାନ୍ତା, ତେବେ ଧ୍ରୁବଙ୍କୁ ତପସ୍ୟା କରିବା ପାଇଁ ବନକୁ ଯିବାକୁ ପଡ଼ିନଥାନ୍ତା, ହରିଶ୍ଚନ୍ଦ୍ରଙ୍କୁ ଶ୍ମଶାନ ଜଗିବାକୁ ପଡ଼ିନଥାନ୍ତା, ଯୀଶୁଙ୍କୁ ଶୂଳିରେ ଚଢ଼ିବାକୁ ପଡ଼ିନଥାନ୍ତା, ମୀରାକୁ ବିଷ ପାନ କରିବାକୁ ପଡ଼ିନଥାନ୍ତା। ଧର୍ମର ପଥ, ଆଧ୍ୟାତ୍ମର ପଥ, ବୈରାଗ୍ୟର ପଥ, ତପସ୍ୟାର ପଥ, ଜ୍ଞାନର ପଥ ସର୍ବଦା କଠିନ ଏବଂ ସର୍ବଦା କଠିନ ହିଁ ରହିବ। ପରମ ପୂଜ୍ୟ ଗୁରୁଜୀ ଏହାକୁ ଲକ୍ଷ୍ୟ କରି ତାଙ୍କ ପୁସ୍ତକ ଲେଖିଛନ୍ତି, ଇଏ ଫୁଲର ରାସ୍ତା ନୁହେଁ, ଏ ପଥ କଣ୍ଟକାକୀର୍ଣ୍ଣ, ଯୁଗର ଦରଦକୁ ସହି ସାହସୀ ଚାଲନ୍ତି ନିରବିଚ୍ଛିନ୍ନ। କେତେ କଷ୍ଟଦାୟକ ଏ ପଥ। ଆପଣ ଯାହାକୁ ସହଜ ବୋଲି ଭାବନ୍ତି, ତା ସହଜ ତ ନୁହେଁ। ଯମ ନଚିକେତାକୁ ଧର୍ମର ପରିଭାଷାରେ କହିଛନ୍ତି, ଖୁରସ୍ୟ ଧାରା ନିଶିତା ଦୂରତ୍ୟା ଦୁର୍ଗମ ପଥସ୍ତତ୍ କବୟା ବଦନ୍ତି। ଧର୍ମର ପଥ ଖୁରର ଧାର ସହିତ ସମାନ। ତେଣୁ ଏହି ପଥରେ ଚାଲିବା ପୂର୍ବରୁ ଋଷିମାନେ ଅନେକ ଥର ଚିନ୍ତା କରନ୍ତି, ଧର୍ମର ଆକ୍ଷରିକ ଅର୍ଥ କ'ଣ? ଧର୍ମର ଆକ୍ଷରିକ ଅର୍ଥ ହେଉଛି ଯିଏ ନିଜକୁ ଲୁପ୍ତ କରିଦିଏ, ନିଜକୁ ଶେଷ କରିବାକୁ ପ୍ରସ୍ତୁତ ହୋଇ ରହିଥାଏ, ସେ ହିଁ ଧର୍ମର ପରିଭାଷା ବୁଝିପାରେ ଏବଂ ଧର୍ମର ଶିଖର ପର୍ଯ୍ୟନ୍ତ ଯାଇପାରେ। ଏହାକୁ ଲକ୍ଷ୍ୟ ଲକ୍ଷ୍ୟ କରି ଅତିବଡ଼ି ଜଗନ୍ନାଥ ଦାସ ଭାଗବତ ଲେଖିଛନ୍ତି, ଯେ ପ୍ରାଣୀ ପର ଦୁଃଖେ ଦୁଃଖୀ, ପର ସୁଖରେ ମହାସୁଖୀ, ଅବୟ ଅକ୍ଷୟ ଧର୍ମ କହନ୍ତି ପୂର୍ଣ୍ଣ ଶୁଳ୍କ ଜନ। ଗୋସ୍ୱାମୀ ତୁଳସୀଦାସ ମଧ୍ୟ ସେଇ ପ୍ରକାର ରାମଚରିତ ମାନସରେ କ'ଣ ଲେଖିଲେ? ପରହିତ ସରସି ଧର୍ମ ନାହିଁ ଭାଇ, ପର ପୀଡ଼ା ସମ ନାହିଁ ଅଧମାହି। ତେଣୁ ଧର୍ମ ବିଷୟରେ ପରମ ପୂଜ୍ୟ ଗୁରୁଜୀ କହିଛନ୍ତି, ଧର୍ମ ଯାହା ହେଉନା କାହିଁକି, ଯେଉଁ ଧର୍ମ ହେଉନା କାହିଁକି, ଯଦି ସିଏ ପରର ଦୁଃଖ ଦୁର୍ଦ୍ଦଶା ନିବାରଣ କରିପାରୁନାହିଁ, ତାହା ଧର୍ମର ପଦବାଚ୍ୟ ନୁହେଁ। ଧର୍ମ ରକ୍ଷତି ରକ୍ଷତ, ଧର୍ମକୁ ଯିଏ ରକ୍ଷା କରେ ଧର୍ମ ତାକୁ ନିଶ୍ଚିନ୍ତ ଭାବରେ ରକ୍ଷା କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ଅବକାଶ ନାହିଁ। ଆପଣ ଦେଖନ୍ତୁ, ଆଜି ଧର୍ମର ଅବକ୍ଷୟ ହେବାରୁ ପୃଥିବୀ ଉପରେ, ସାରା ସଂସାର ଉପରେ କେଡ଼େ ବଡ଼ ବିପତ୍ତି ମାଡ଼ି ଆସିଲା। ଆପଣ ଜାଣନ୍ତି ଏହାର ମୁଖ୍ୟ କାରଣ ହେଉଛି ଧର୍ମର ଅବକ୍ଷୟ। ତେଣୁ ଆପଣମାନଙ୍କୁ ପ୍ରାର୍ଥନା, ଧର୍ମକୁ ଜୀବନରେ ଗ୍ରହଣ କରନ୍ତୁ। ଧର୍ମ ଯେତେବେଳେ ଆପଣଙ୍କ ଜୀବନରୁ ଚାଲିଯିବ, ଜାଣିବେ ଆପଣ ନିଃସ୍ୱ ହେଇଯିବେ। ସବୁକିଛି କରନ୍ତୁ, କିନ୍ତୁ ଧର୍ମ ନିଶ୍ଚିତ ଭାବରେ ରଖନ୍ତୁ। ଧର୍ମ ରହିଲେ ସବୁ କିଛି ଆସିବ, ଆପଣଙ୍କ ପାଖକୁ ଚାଲି ଆସିବ। ଧର୍ମ ନିଶ୍ଚିତ ଭାବରେ ଆପଣଙ୍କୁ ରକ୍ଷା କରିବ। ଆଜି ସଂସାରକୁ ଯଦି ତିଳେ ମାତ୍ରାରେ ରକ୍ଷା ହୋଇଛି, ସଂସାର ରକ୍ଷା ହୋଇଛି, ତାହା ଧର୍ମର ଅବକ୍ଷୟ ନୁହଁ, ଧର୍ମର ବିକାଶ ପାଇଁ। ତେଣୁ ଧର୍ମକୁ ଜୀବନରେ ରଖନ୍ତୁ, ଜୀବନରେ ଗ୍ରହଣ କରନ୍ତୁ। ଧର୍ମ ବିନା ଜୀବନ ବ୍ୟର୍ଥ। କଥାକୁ ସମାପ୍ତ କରିବା। ଓମ୍ ଶାନ୍ତି।